ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କିମ୍ଙ୍କ ଶାସନରେ ଭୟଙ୍କର ଖାଦ୍ୟ ସଙ୍କଟ। 3000 ଟଙ୍କାରେ ବିକ୍ରି ହେଉଛି କଦଳୀ କିଲୋ। ବେଳକୁ ବେଳ ଆମେ କହିପାରିବା ଉତ୍ତର କୋରିଆର ଆର୍ଥିକ ଅବସ୍ଥା ଖରାପ ହେବାରେ ଲାଗିଛି। ଏନେଇ ବିଭିନ୍ନ ରିପୋର୍ଟ ପ୍ରକାଶ ପାଉଥିଲା ବେଳେ ଏବେ ଦେଶର ଶାସକ କିମ୍ ଜୋଙ୍ଗ ଉନ୍ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ବୋଲି କହିଛନ୍ତି। କାରଣ ପରିମାଣ ସ୍ୱରୂପ ଦେଶବାସୀ ଖାଦ୍ୟ ସଙ୍କଟ ଦେଇ ଗତି କରୁଛନ୍ତି। ଯାହା ବି ମିଳୁଛି ସେଥିପାଇଁ ଅନେକ ଗୁଣ ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। କାରଣ ଉତ୍ତର କୋରିଆ ଉପରେ ନଜର ରଖିଥିବା ୱେବସାଇଟ୍ ଏନ୍କେ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ ଏଠାରେ ଅନେକ ଜରୁରୀ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଗୋଟିଏ ଶାମ୍ପୁ ବୋତଲ $200 ବିକ୍ରି ହେଉଥିଲା ବେଳେ କଦଳୀ ଗ୍ରାମ ପିଛା $45 ବିକ୍ରି ହେଉଛି। ଭାରତୀୟ ମୁଦ୍ରା ଦେଖିଲେ ଶାମ୍ପୁ ପାଇଁ ଲୋକଙ୍କୁ 15,000 ଟଙ୍କା ଦେବାକୁ ପଡ଼ୁଥିଲା ବେଳେ 1 କିଲୋଗ୍ରାମ କଦଳୀ ଲାଗି 3000 ଟଙ୍କା ଦେବାକୁ ପଡ଼ୁଛି। କେବଳ ଏତିକି ନୁହେଁ, ଆମଦାନୀ ହେଉଥିବା ସାମଗ୍ରୀର ମୂଲ୍ୟ ମଧ୍ୟ ହୁ ହୋଇ ବଢ଼ୁଛି। ତେବେ କିମ୍ ଦେଶର ଦାରିଦ୍ର୍ୟକୁ ଦୂର କରିବାରେ ବିଫଳ ହୋଇଥିବା ଆନ୍ତର୍ଜାତୀୟ ବିଶ୍ଳେଷକମାନେ ଆଲୋଚନା କରୁଛନ୍ତି। ପିତାମାଙ୍କ ଠାରୁ କ୍ଷମତା ନେବା ସମୟରେ ସେ ଦେଶବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସଠିକ୍ ଭାବେ ପାଳନ କରିନାହାନ୍ତି। ଏହା ପଛରେ କରୋନା ସଙ୍କଟ ଏବଂ ଆଣବିକ କାର୍ଯ୍ୟକ୍ରମ ହେତୁ ଦେଶ ଉପରେ ଲାଗିଥିବା ପ୍ରତିବନ୍ଧକ ପ୍ରମୁଖ କାରଣ ବୋଲି କୁହାଯାଉଛି। କାରଣ କରୋନା ସଂକ୍ରମିତ ହେତୁ ଉତ୍ତର କୋରିଆ 1.5 ବର୍ଷରୁ ଅଧିକ ସମୟ ପାଇଁ ଏହାର ସୀମା ବନ୍ଦ କରିଦେଇଛି। ଏହାଦ୍ୱାରା ଦେଶରୁ ବହୁତ କ୍ଷତି ସହିବାକୁ ପଡ଼ୁଛି। କାରଣ ଚାଇନା ସହ ଏହାର ଅଧିକାଂଶ ବାଣିଜ୍ୟ ହୋଇଆସୁଛି। ଅନେକ ଖାଦ୍ୟ ସାମଗ୍ରୀ, ସାର ଓ ଇନ୍ଧନ ପାଇଁ ଉତ୍ତର କୋରିଆ ମୁଖ୍ୟତଃ ଚାଇନା ଉପରେ ନିର୍ଭରଶୀଳ। ହେଲେ ସୀମା ବନ୍ଦ ହେବା କାରଣରୁ ବାଣିଜ୍ୟକୁ କ୍ଷତି ସହିବାକୁ ପଡ଼ିଛି। ଏଥିସହ ଆଣବିକ କାର୍ଯ୍ୟକ୍ରମ ଯୋଗୁଁ ଉତ୍ତର କୋରିଆ ଉପରେ ମଧ୍ୟ ଆନ୍ତର୍ଜାତୀୟ କଟକଣା ଲାଗୁ କରାଯାଇଛି। ଏହାର ପ୍ରଭାବ ଅର୍ଥନୈତିକ ଉପରେ ପଡ଼ିଛି ନିଶ୍ଚିତ ଭାବରେ ଆମେ କହିପାରିବା। କାରଣ ଉତ୍ତର କୋରିଆରେ ବହୁତ ଜୋରରେ ଖାଦ୍ୟ ସଙ୍କଟ ବା ଭୟଙ୍କର ଖାଦ୍ୟ ସଙ୍କଟ ଦେଖାଯାଇଛି। କାରଣ ଏଥିପାଇଁ ଯେଉଁ କିମ୍ ଜୋଙ୍ଗ ରହିଛନ୍ତି ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ବିଷୟ ହେଲାଣି। କାରଣ କରୋନାକୁ ତାପରେ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଖାଯାଇଛି ଦେଶରେ। ଆଶା କରାଯାଉଛି ନିଶ୍ଚିତ ଭାବରେ ଆଗକୁ ଆହୁରି କିଛି ଖରାପ ସଙ୍କଟ ଆସିପାରେ। ତ ସେଥିପାଇଁ କିମ୍ ଜୋଙ୍ଗ ନିଶ୍ଚିତ ଭାବରେ ସତର୍କ ହୋଇଯିବା ଦରକାର। ତା ସହିତ ସେ ଯେଉଁ କଟକଣା ରଖିଛନ୍ତି ତା ଉପରେ ବି କିଛିଟା କୋହଳ କରିବା ଦରକାର। ଆପଣଙ୍କ ମତରେ କ'ଣ ରହିଛି ଏହି ଦେଶକୁ ନେଇ? ନିଶ୍ଚିତ ଭାବରେ ଉତ୍ତର କୋରିଆର ଯେଉଁ ରହିଛନ୍ତି ଆମର ଏଇ ଯେଉଁ ରହିଛନ୍ତି ଉତ୍ତର କୋରିଆ ଶାସକ ରହିଛନ୍ତି ଆମର କିମ୍ ଜୋଙ୍ଗ ଉପରେ କିଛି ଯଦି କହିବାର ଅଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।